नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय तन्नमः। प्रणाम प्रणाम प्रणाम। प्रार्थना पाला महामुकाबिलार ये पवित्र मंच को आपण मानक स्वागत। प्रिय दर्शक बंधु माने, आज आम ये प्रार्थना पाला महामुका मुकाबिलार ये जो पवित्र मंच अपेक्षा करिछि आपण मानक स्नेह आपण मानक सहानुभूति आपण मानक सदिच्छा आपण मानक भल पाइबा को। एवं पाला होची गोटे एमिति कला एमिति साहित्य जहार कौन तुलना ना। जदि कवि माने बंचिचंती ताले मु तो कहिबि ए पाला पालाकार मानंकर पाटी रे ही बंचिचंती, तांको हृदय रे बंचिचंती, तांको भाषा रे बंचिचंती। पालाकार मानंकु आमे जेते प्रशंसा कले मध्य कम हबो। आज रे पवित्र मंच रे आम सहित मध्य अछंती दुई जण धुरीण पाला गायक, ओडिसा रो लब्ध प्रतिष्ठित पाला गायक, एवं मंच रे मध्य मो सहित समीक्षक आसन रे विराजमान करिछंती पंडित पद्मनाभ त्रिपाठी महोदय, एवं पार्श्वरे अछंती मध्य डॉक्टर निरंजन साहू महोदय, मो गुरुकल्प मो गुरुजन से मानको मो प्रणाम मध्य करूछि। एवं सबुठ बड़ कथा हैला आमे एठी अछु पालार समीक्षा करिबु, किंतु सत कौन जानिचंती समीक्षा करिबार शक्ति आम मानकर नाही। वास्तवरे समीक्षक होचंती आपण माने, आपण मानक पाखरे समीक्षार गुण जेतिके अछि। एवं सत कहिबाकु गले जणे जणे पालाकार से माने एते ज्ञानर अधिकारी सेतिके ज्ञान मो पाखरे नाही। मु तो स्वीकार करू करिबी मो पाखरे सेति ज्ञान नाही, मु भी जानिनी। पालाकार माने एते जिनिस जानिचंती एते कथा सिखिचंती, किंतु आम समाज पालाकार मानंकु तांको उचित पारिश्रमिक दिएनी। केते परिश्रम करंती से माने, केते खटंती से माने, निजे हृदय भितरे दुख कांद सबु थाई कि मध्य आपण मानकु हसेबाकु चेष्टा करंती, निजे कांदी आपण मानकु कंदांती, निजे हसी आपण मानकु हसांती। ये होची पाला, जो पाला साहित्य जो पाला कला बापा माँ भाई भौणी पुओ झियो सांग होइ कि बसिके देखंती। आज आम सहित ए मंच दुई जण लब्ध प्रतिष्ठित ओडिसार घरे घरे परिचित दुई जण पाला पालाचार्य एवं तांकर संगीताचार्य माने तांको बादक दुई जण मु सेमानक सहित आपनकु परिचय करिबी एवं सेमानकु ए मंच को आह्वान करिबी। प्रथमे आमे स्वागत करिबा ए पवित्र मंच को गायक श्रीजुक्त नारायण स्वाई महोदय, घर पिपिली पुरी। नारायण बाबू आज्ञा केमती अछंती? बहुत बढ़िया अछि सर। आपण को नाम तो नारायण? आज्ञा। भगवान आपण को नारायण आपण को बहुत भलो पाउथबे। आमो साथी माने सब भलो अछन त? आज्ञा आज्ञा। सब पिला माने भलो अछन? आज्ञा। भलो रे आसी पहुचिले त आमे ए शूटिंग सेट रे? आज्ञा। धन्यवाद आपण को। एबे आमे ए मंच को स्वागत करिबा गायक श्रीजुक्त प्रताप कुमार प्रधान महोदय, अलगुमु साक्षी ओपाळ पुरी एवं तांको दल। प्रताप बाबू आज्ञा केमते अछंती? भलर अछ। साक्षी गोपाल पाखरु आछंती आपण? आज्ञा। पाला को निजर माने पाला होची मो पेशा मो निशा एटा को निजर करनी छंती पालाटा को आठ बोली बड़ जिनिस दुनिया रे किछ नै। आज्ञा। साथी माने केमते अछंती? समस्त भलर खुशी रे अछंती। जाहु आज खुशी लागिला उभय गायक आम ये पवित्र मंच रे आज पदार्पण करिछंती। वर्तमान दुई दल पालाचार्य माने आम मंच रे उपस्थित, पाला गायक दुई जण मध्ये प्रस्तुत, किंतु वर्तमान कथा उठुची दुई जण को भितर प्रथमे पाला परिवेषण करिवो किए। मु गोटे प्रश्न पचारिबी नारायण बाबू, मु गोटे प्रश्न पचारिबी, मु जानिछि आपण माने तार उत्तर जानिछंती, तथापि ए प्रश्नटीर उत्तर प्रथमे जिए देबे प्रथमे ए मंच रे पाला परिवेषण सिए करिवे। आजर प्रश्न होउछि गयासुर, आमर विषय चलछि गयासुर कथा। गयासुर नाभी जोंठे पड़ीला से तीर्थर नाम कौन? गयासुर नाभी जो जगह पड़ीला से तीर्थर नाम कौन? गयासुर नाभी जो पड़ीला तार नाम हूँ नाभी गया। धन्यवाद, बहुत बढ़िया। तबे आज विषय वस्तु अहंकारी त्रिपुरासुर। प्रथम आपण पाला परेषण करेंगे आम कहीं रहा
आपण माने जानतु दर्शक दरबार बसिबे मु जाउची पंडित मंडली के पाखरे मु टिके बसे सांगो हे कि पाला देखिबा एबे घंटा बाजू आउ पाला आरंभ हो श्रीमन श्री सत्य नारायण आर तत्णर पुनः प्रत्यर्थे सर्वे बोलो आनंदे कवार हरि हरि बोला विश्व कल्याणी सर्वशक्तिमयी शंकर वासिनी सिंह वाहिनी मा शारद देवी पुनः प्रत्यर्थे बोल रे मन आनंदे कवार हरि हरि बोला प्रार्थना महामुकाबिला को उपभोग करुवा समस्त दर्शक दर्शिका मानकर श्रीमनारायण उत्तरोत्तर मंगल विधान करने संगे संगे समीक्षक महोदय चलापद को पुष्पित करूँ उत्तरोत्तर मंगल विधान करूँ बोलते सर्वानंद कबार हरिहरि मन आहुरी कबार हरिहरि ग्रंथारंभे मंगल माचरीति मंगलाचरण लिखिले जे तुम जा त्रिपुरा महरण हरिणा ब्याजात बलिर्बधनता अष्टंग बारि भवत भवेनं शेषणं घर्तुं धरा तपत्या महिषासुर प्रमथने सिद्धाधिपै सिद्धये हतः पंचसन विश्वजितये पायोच्छा नागानलोह सही बाबा अग्रपूज्य गजानन महाप्रभु अद्य दिवस उपस्थित रही दाता जजमान को सर्वकल्याण करने संगे संगे ए मंच को ए जो महाविकाबिला मंच आज आयोजित होई तार सर्वकल्याण करंतु बोलंतु सर्वानंद कबार हरि बोल आज रही जो प्रार्थना मंच ए महामुकाबिल समीक्षक भाव आम गहन उपस्थित अच्छा मूर्धन्य प्रतिभा प्रगल्भ वक्ता पंडित जितुदास महोदय चरणारविंदर अधमर अनंत कोटी प्रणाम आम गहन उपस्थित अच्छा जड़े विशेष व्यक्तित्व पंडित कला एवं कलाकार को भल पाता जड़े अमायिक व्यक्तित्व अधिकारी श्रीजुक्त पद्मनाभ त्रिपाठी महोदय मोहर अनंत कोटी प्रणाम आम गण उपस्थित अच्छा प्राध्यापक डॉक्टर निरंजन साहू महोदय मोर अंतर गभीरतम प्रदेश प्रणाम बाबूरे आज महामुकाबिले आंब मान शीर्षक अच्छी अहंकारी त्रिपुरा सुर मोर प्रतिपक्ष गायक मोर बंधु जन ओडिशार लब्ध प्रतिष्ठित गायक प्रताप बाबू महोदय देखिबा आज पालार चमक ना नाई कला क्रोधे जरो जरो दिन क्रोध रे कंपमान होइछि बाहुबली त्रिपुरासुर चिंता करूछि मु कि भलि द्वितीय शिव हेबि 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 मन मध्ये ता जो ए अहंकार अच्छा ए जो अहमिका ताकु से चरितार्थ करबा पाइ मु आपण मान को नै जाउछि यार पूर्व कथा वस्तु उपर से दिन चपलमती बालक बार वर्षर बालक नाम हेउछि गोया सज्जन हाथ रे धरिछि कमलमती शिशु कन्या को महा आनंद सहित छुट्टी चली तार मार पाखक पाखक पहुंची गला मा तार हेउछन्ति प्रभावती पुआ को न पाई मा प्रभावती डाकुछन्ति मन भितर गोया गोया
कलु रेथन ए पर्यंत काही मु तते देखि पारुनी ना ना सज्जन मंडळी मार मन परा हा कोला बाईया पुओ मो जाई अछि केरे दांडो दुआरे माचाहे तेरे दांडो दुआरे माचाहे तेरे दांडो दुआरे माचाहे तेरे बाईया पुओ मो जाई अछि केरे दांडो दुआरे माचाहे भाई आप पोटा मोर कुआ जाई छी सज्जन अंगेली भाई थबा कथा टी कहू छी आज ये महाविकाविला मंच को आसिला बेले 90 वर्ष रहत भागिनी माटी मोर घरे थिला मुंडिया टे मारी के आसिली बहु मु जाऊ छी महाविकाविला को धन रे उती रिपोर्ट करथिली उंटाटा भांगी गलानी तू खाइनु खाइनु मा मोर इच्छा नाही अरे तो तू न खाइले मु कोन खाई परबी खाइबी सज्जन मंडळी एई समय रे मा मन परा मा मन परा डॉक्टर मायथर मानसिंहकर भाषा रे कले पुओ पेटे खाई थिले मोटे खाई नाही मा कहुथिबो खा खा अरे मा कहुथिबो खा खा अरे मा कहुथिबो खा खा अरे मा कहुथिबो खा खा ये खाइबा मागिले भज्जा कहिबो उठु उठु जाजा ए उठु उठु जाजा सज्जन ये पुओ जेते खाई थाउ मा जेते बेले खाइबा को जीवो मने पड़ जीवो मो बगुलियाटा खाई छ नाही पुओ अरे अरे मो संग गंडे खाइबू नाही लबो मु ए ने खाई छी ना ना ये पखाळ कंछारे तोर बाली हातटा कहुनी पर्यंत बुढै देले मोर भोकिला पेटटा अपना छाई पुरी उठि पुरी उठि आपण माने विचार करंतु से दिन गर्भणी गाईटा पोडिया को चलिबा को जाई छी महाबळ व्याघ्र धाइया सुचे खाइबो बोली ये चरीबा समय रे प्रसव करि पकेला गाईटा प्राण भय रे बाघ भय रे जेते तार गाई माने थिले ये जुआडे प्राण भय रे दौड़ी गले दौड़ी गले प्रसव करथिबा गाईटा से कोन छाई पारु छी नाही नाही बो छुआ ताकु छाडी बुझाई पारिबि नाही कोला चिन्ही पारिलुनी ताकु तू चिन्ही पारिलुनी ताकु बाबू से दिन गोया मा को खोजुची मा गोया को खोजुची ए पुओ तू कुआरे गलु गोया जीवा समय रे गोया अच्छा ओ के शिशु कन्या को धरी पहुंची आई छी मार पाखरे अच्छा मा सोज होइ गला मा प्रभावती पचारु छंती बोले पुओ गोया एक छुआटी को तू कोठ पाइलु उठ पाइलु बोले माता बोलंती वचन काहू पाइलु ए कोन्यारो तनो गया सुडरो गया सुडरो अपूर्व शोभा सदन गया सुडरो नमा प्रभावती कहले रे गया ए अपूर्व सुंदरी कोन्याटी को तो केउ ठारु पाइलु मते सत्य करी कह गोया कोइला मा देखो केड़े सुंदर छुआकी हे सुंदर होई छी याकु आमे रखीबा ना ए पुओ भले संचय अफिताई कह तो तो कथा सोरी थारु छी देह गोया सुंदर भरे गोया सुंदर देवतांकु प्राणे कोइले रे गोया तू आज मते सत्य करी कह ये कन्याटी को तो केउ ठारु पाइलु ये मते लागु छी ये कोनसी देवतांकर कन्या नुहे तो बा से जा रहू हां तमे काई भय करछो बा ए पुओ तू जानिनु रे बोला जेते देई छंती दुख तू काहु जानिबु खिद्र बालक गोया सुंदर रे गोया सुंदर हे गोया सुंदर न देखिलु पिता मुख गोया सुंदर माने केते जे कष्ट हम को देइछंती से कथा तू जानिनु तू आज मते कहिलु जते बेले तू जन्म नेलु तोर बापांकर मुख को तू देखिछ नाही बाबू देखिनी ओया कहिला मा एटा तो सत्य मु काई मोर बापांकर मुख को देखिनी देखिनी मा से दिन मा प्रभावती कहिले रे गोया तोर बापांकु चक्रांत करी एई देवता माने तोर बापांकु मारि देइछंती रे हे संत समाज महोदय लक्ष्य करिवे मा तांकरे तादृश कथा को सुनि सारिबा परे से दिन चपलमती बालक गोया आज क्रोध रे कंपामान हैला कहला मा मते सत्य करी कहो केउ देवता माने मोर बापां को मारि छथि कहि परि नेबी मोर पितृ हत्या रो प्रतिशोध
କଥା କହିଛି ମା ପ୍ରଭାବତୀ କହୁଛନ୍ତି ନାଇଁ ରେ ପୁଅ ମୁଁ ତତେ କଦାପି ଛାଡ଼ି ପାରିବି ନାହିଁ ନା ମା ମୁଁ ପୁରା ଯୋଧାର ସନ୍ତାନ ଉତ୍କଳ ରମଣୀ ଗୋପବନ୍ଧୁ ଦାସ ପଛ ଘୁଞ୍ଚା ନାହିଁ ବୀରର ଜାତକେ ରେ ବୀରର ଜାତକେ ରେ ବୀରର ଜାତକେ ରମରେ ସେକେ ରେ ପରାଣ ଆତକେ ହଁ ମୁଁ ହଉଛି ଯୋଧାର ସନ୍ତାନ ଯୋଧାର ରକ୍ତ ମୋର ଶରୀରରେ ପ୍ରବାହିତ ହେଉଛି ମୁଁ ନେବି ମୋର ପିତୃ ହତ୍ୟାର ପ୍ରତିଶୋଧ ହେଲେ ମା ପ୍ରଭାବତୀ ତାକୁ ଆଜି ଛାଡ଼ୁ ନାହାନ୍ତି ମା ପୁଅ ଭିତରେ ଯେତେବେଳେ ଯୁକ୍ତି ଚାଲିଛି ଏହି ସମୟରେ ଆକାଶ ମାର୍ଗ ଯାଉଥିଲେ ଦେବର୍ଷି ନାରଦ ଆଜି ଆସୁଛନ୍ତି ବାବୁରେ କେମିତି ଶ୍ୟାମ ତାମର ସଦାମ ଶରୀର ମୁକୁଟ ପରିଧାନ ମୁନି ଚିରଂ ପାଣି ଚାପ କଟି ତୁଳି ନିରନ୍ତର ଶ୍ରୀ ରଘୁବୀର ଦେବର୍ଷି ନାରଦ ଗୋଟାଏ ପଦ ମନେ ପଡିଯାଏ ରାମ ଗୀତ ଗୋବିନ୍ଦ କବି ହେଲେ ବୈଷ୍ଣବ ପ୍ରଧାନ କଣ ସେ କହିଲେ ହେ ପୁଅ କହିଲେ ମୁନିଜନ ବନ୍ଦନ ଲୋକ ପାଳନ ଆରତ ନାଶନ ଦିନ ବନ୍ଧୁ ହରି ହରି ଆରତ ନାଶନ ଦିନ ବନ୍ଧୁ ହରି ହରି ଆରତ ନାଶନ ଦିନ ବନ୍ଧୁ ଅଭୟ ଚରଣ ରେଣୁ ମାଗେ ଅନୁଖାରେ ପ୍ରତାପ ବାବୁ ଏମିତିକା ପାଲାଟା ମୋ ଧନ ହବ ଟିକେ ପ୍ରସ୍ତୁତ ହେଇ ଆସିବ ଦେଖିବା ଆଜିରେ ପ୍ରାର୍ଥନା ମଞ୍ଚରେ ଯୋଉ ମହାମୁକାବିଲା ଚାଲିଛି ଇଏ କେମିତି ଆଜି ଜମୁଛି ଖାଲି ସେତିକି ନୁହଁ ପଣ୍ଡିତେ ଦେବର୍ଷି ନାରଦ ଯେତେବେଳେ ପହଞ୍ଚି ଯାଇଛନ୍ତି ଆଜି ଗୟା ନିକଟରେ ମା ପ୍ରଭାବତୀ କହିଲେ କହିଲେ ପୁଅରେ ଗୟା ଇଏ ହଉଛନ୍ତି ଦେବର୍ଷି ନାରଦ ତାଙ୍କୁ ପ୍ରଣାମ କର ରେ ଆପଣ ମାନଙ୍କର ଓଡ଼ିଆ ଭାଗବତ ତୁମରି ଜଗନ୍ନାଥ ଦାସ ପବିତ୍ର ଜଳେ ପାଦ ଧୋଇ ପବିତ୍ର ଜଳରେ ଦେବର୍ଷି ନାରଦଙ୍କର ପାଦ ଜଳକୁ ଧୌତ କରି ସୁଆସଟିଏ ଦେଇଛନ୍ତି ଦେବର୍ଷିଙ୍କୁ ଆଜି କହୁଛି ଗୟା କହିଲା ପ୍ରଭୁ ହେ ଦେବର୍ଷି ମୋର ବାପାଙ୍କୁ ଯିଏ ବଧ କରିଛି ମୁଁ ନେବି ତାର ପିତୃ ହତ୍ୟାର ପ୍ରତିଶୋଧ ହେଲେ ଦେବର୍ଷି ମୁଁ ଜାଣିପାରୁନି ମୋ ବାପାଙ୍କୁ କିଏ ସେ ମାରିଛି ଦେବର୍ଷି କହିଲା ରେ ମୁଁ ହିଁ ଜାଣିଛି ତୋ ମା ସେ କଥା କହିପାରିବନି ତୋର ବାପାଙ୍କୁ ମାରିଛନ୍ତି ସେଇ ବାବୁରେ ପଶୁପତି ଶଙ୍କର ଭଗବାନ ଶୁଣିଯାଇଛି ଗୟା ଆଜି ପଚାରିଲା କାହିଁକି କେଉଁଥିପାଇଁ କେଉଁଥିପାଇଁ ବାପାଙ୍କୁ ଆଜି ଇନ୍ଧନ କରିଛନ୍ତି ସେଦିନ ଦେବର୍ଷି ଗୋଟି ଗୋଟି କରି କଥା କହୁଛନ୍ତି କହିଲେ ପୁଅରେ ଗୟା ଶୁଣ ତୋର ବାପା ତୋର ବାପା ହେଉଛନ୍ତି ମହାନ ପରାକ୍ରମଶାଳୀ ମହାନ ପରାକ୍ରମଶାଳୀ ତୋର ବାପା ପାଞ୍ଚୁର ମହାଭୁଜ ଆତ୍ମ କର୍ମ କ୍ଷମଂ ଦେହ ଖାତ୍ର ଧର୍ମ ଇବାସିତ ରଘୁବଂଶ କାବ୍ୟ ମହାକବି କାଳିଦାସ ଅତି ସୁନ୍ଦର ଭାବରେ କହିଲେ ତାକୁ ସମର୍ଥନ କଲେ ମୋର ଜେଜେବାପା ମୋର ଜେଜେବାପା ଗାୟକ ସମ୍ରାଟ ଗାୟକ ରତ୍ନ ବାବୁରେ ନରୋତ୍ତମ ମହାପାତ୍ର କଣ ସେ କହିଲେ କହିଲେ ଆଜାନୁ ଲମ୍ବିତ ଭୁଜ ସେଦିନ କହିଲେ ତୋର ପିତା ହେଉଛନ୍ତି ମହାନ ପରାକ୍ରମଶାଳୀ ତୋ ପିତା ଚାହୁଁଥିଲେ ଦ୍ୱିତୀୟ ଶିବ ହବା ପାଇଁ ଏଥିପାଇଁ ସେ ଯାଇ ବ୍ରହ୍ମାଙ୍କୁ ତପସ୍ୟା କଲେ ଓଂ ବ୍ରହ୍ମଦେବାୟ ନମଃ ଓଂ ବ୍ରହ୍ମଦେବାୟ ନମଃ ପଣ୍ଡିତ ତ୍ରିପୁରାସୁରର ତପସ୍ୟାରେ ବ୍ରହ୍ମା ସେଦିନ ଉପସ୍ଥିତ ହେଲେ ତ୍ରିପୁରାସୁର କହିଲେ କଥା କହୁଛନ୍ତି ଦେବର୍ଷି ଆଜି ଶୁଣୁଛି ନା ନାଇଁ ସେଦିନ ତ୍ରିପୁରାସୁର କହିଲେ କହିଲେ ହେ ବ୍ରହ୍ମଦେବ ମୁଁ ଚାହୁଁଛି
ଯେ କେମିତି ଅମର ହୋଇ ରହିବି। ସେଦିନ ବ୍ରହ୍ମଦେବ କହିଲେ ସେ ବର ମୁଁ ଦେଇପାରିବି ନାହିଁ, ତାହେଲେ ପ୍ରଭୁ ମୋତେ ସେଇ ଭଳିଆ ବର ଏକ ଦିଅନ୍ତୁ। ସେଦିନ ବ୍ରହ୍ମଦେବ କହିଲେ ଗୋଟିଏ କାମ କର, ଯେଉଁଦିନ ତ୍ରିଶକ୍ତି ଏକ ହେବେ ବ୍ରହ୍ମା ବିଷ୍ଣୁ ଏବଂ ଶଙ୍କର ସେଇଦିନ ତୋର ନିଧନ ହବ ରେ। ସେଦିନ ଅହଙ୍କାରୀ ତ୍ରିପୁରାସୁର କଲା କଣ, ଅହଙ୍କାରେ ଜର୍ଜରିତ ହୋଇ ଅହଙ୍କାର ବଶତ ସେ କହିଲା ଇଏ ତିନି ଶକ୍ତି ତ ଏକ ହେଲେ ସୃଷ୍ଟି ନାଶ ହେଇଯିବ, ଆଉ ମୁଁ କଣ ମରିବି। ସେ କଥାକୁ ସେ ପ୍ରତ୍ୟାଖ୍ୟାନ କଲା। ତେଣୁ ପଣ୍ଡିତେ ଆଜି ଅହଙ୍କାର ତ୍ରିପୁରାସୁର ଦେବକୂଳକୁ ଯାଇ ଆସି ଘମାଘୋଟ ଲଢେଇ କରିଛି, ସମସ୍ତ ଦେବତା ମାନଙ୍କୁ ପରାସ୍ତ କରିସାରିବା ପରେ ବିଚାର କଲା ମୁଁ ସିନା ଏତେ ବାହୁବଳି ହୋଇପାରିଲି, ହେଲେ ଦେବତାର ଆଶ୍ରୟ ମୁଁ ପାଇପାରିଲିନି, ମୁଁ କେମିତି ସମସ୍ତଙ୍କ ନିକଟରେ ପୂଜ୍ୟ ହେବି। ସେଥିପାଇଁ ସେ କଲା କଣ, ତାପରେ ଶଙ୍କର ଭଗବାନଙ୍କୁ ତପସ୍ୟା କଲା, ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଗୋଟା ଟପି ଗଳ ଜୋଳ ଲଲା ଟପ ଟପ ବକେ କିଶୋର ଚନ୍ଦ୍ର ଶେଖର ରତିପତି ଖଣ ବାବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସେଦିନ ତ୍ରିପୁରାସୁରର ବାବୁରେ ମନ୍ତ୍ରରେ ତପସ୍ୟାରେ ଆଜି ପହଞ୍ଚି ଯାଇଛନ୍ତି ଶଙ୍କର ଭଗବାନ। ବାବୁରେ କଥା ବସ୍ତୁ ଟି ଏଇଠି ରହିଲା, ଏଇଠାରୁ ମୋର ଭାଇ ଆସିବେ, ଯେମିତିକା ପାଲାର ଜମକ ଚାଲିଥିଲା ଦେଖିବା, ସାକ୍ଷୀ ଓପାଳରୁ ମୋର ଭାଇ ଆସିଛନ୍ତି, କେମିତି ଆଜି ପାଲା ସହିତ ପାଲା ମିଶଉଛନ୍ତି, ଏଇଠାରୁ ଆମକୁ ବିଦାୟ ନେବାକୁ ପଡିବ। ପ୍ଲେୟାରେ ମହାନସ ରାଧା ଗୋବିନ୍ଦ ଭଜରେ କଲ୍ୟାଣ କରିବେ ବାବୁ ପ୍ରଭୁ ରାମୟ ରାଧା ଗୋବିନ୍ଦ। ଗାୟକ ନାରାୟଣ ସ୍ୱାଇଁ ମହୋଦୟ, ଆପଣଙ୍କର ଯେଉଁ ପାଲା ଆମେ ଦେଖିଲୁ ସେଥିରେ ଆପଣଙ୍କର କଣ୍ଠ ହେଉଛି ଶଙ୍ଖ ଭଳି, ଖୁବ୍ ସୁନ୍ଦର କଣ୍ଠରେ ଆପଣ ଏଇ ପାଲା ପରିବେଷଣ କରିଛନ୍ତି, ବିବିଧ ଲୋକଶିକ୍ଷା ମଧ୍ୟ ଦେଇଛନ୍ତି, ମାଆ କିଭଳି ହେବା ଉଚିତ, ମାଆର ସ୍ତର କେଉଁଠି, ଯେଭଳି ଗୟାସୁରର ମାଆଙ୍କ ପାଖରେ ଗୟାସୁରଙ୍କୁ ତାଙ୍କର ମାଆର ଯେଉଁ ନିବେଦନ, ସେ ନିବେଦନ ପ୍ରସଙ୍ଗ ଖୁବ୍ ଚମତ୍କାର ହୋଇଛି। ଆଉ ତତ୍ ସହିତ ବିଶେଷ ଭାବରେ ଆପଣ ଆସି ତ୍ରିପୁରାସୁର ପାଖରେ ପହଞ୍ଚିଛନ୍ତି, ଗୟାସୁର ବୁଝୁଛି ଯେ ମୋ ବାପାଙ୍କୁ କିଏ ମାରିଛନ୍ତି, ଏ ସମ୍ପର୍କରେ ଆପଣ ସୁନ୍ଦର ଭାବରେ ବିଷୟବସ୍ତୁକୁ ଏପର୍ଯ୍ୟନ୍ତ ଆଣିଛନ୍ତି। ତେବେ ଏଇ ଯେଉଁ ବିଷୟବସ୍ତୁ ଭିତ୍ତିକ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ଅଛି, ଏ ଯେଉଁ ତ୍ରିପୁରାସୁର, ଏ ତ୍ରିପୁରାସୁରର ବାପାଙ୍କ ନାଁ କ'ଣ କି? ତାରକାସୁର। ବହୁତ ଧନ୍ୟବାଦ। ତ୍ରିପୁରାସୁରଙ୍କର ବାପାଙ୍କ ନାମ ହେଉଛନ୍ତି ତାରକାସୁର। ତାରକାସୁରଙ୍କୁ ଯେଉଁ ତାଙ୍କ ପୁତ୍ର ଭାବରେ ଯେଉଁ ତ୍ରିପୁରାସୁର, ଏ ତ୍ରିପୁରାସୁର ଗୋଟିଏ ଜଣେ ବୋଲି ଆପଣଙ୍କର ବୋଧେ ମନ ଭିତରେ ଅଛି, କିନ୍ତୁ ଇଏ ତିନି ଜଣ ହେଉଛନ୍ତି, କିଏ କିଏ ସେ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ବୁଝିବା ସେ ସମ୍ପର୍କରେ। ତେବେ ଆପଣଙ୍କୁ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥା, ପାଣ୍ଡିତ୍ୟ ଏବଂ ଲାଳିତ୍ୟ ଉଭୟ ଗାୟନ ଶୈଳୀ ଅତ୍ୟନ୍ତ ମଧୁର, କଥା ସହିତ ଗୀତ ଯେମିତି ଯାଉଛି ସୁଲଳିତ ଭଙ୍ଗୀରେ ଦର୍ଶକମାନେ ଜାଣିପାରୁଛନ୍ତି ବିଷୟବସ୍ତୁ କେଉଁ ବାଟେ ଯାଉଛି। ତେବେ ଏହି ପ୍ରସଙ୍ଗର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ପ୍ରତାପ କୁମାର ପ୍ରଧାନ। ପ୍ରଧାନ ମହୋଦୟ, ଆପଣଙ୍କ ପାଳି ଅହଙ୍କାରୀ ତ୍ରିପୁରାସୁର, ତ୍ରିପୁରାସୁର କ'ଣ ଅହଙ୍କାର କରିଥିଲା, ସେ କିଏ? ତ୍ରିପୁରାସୁର କହିଲେ କାହାକୁ ବୁଝାଏ, ଆଉ ଇଏ ପ୍ରସଙ୍ଗ ଆପଣ ପୂର୍ଣ୍ଣାଙ୍ଗ କରିବେ। ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
आउ केते दिन करितान मान नाचुथिबु थेई थेई रे तो बारो हाथ बाड़ी विशा काठी हेला तो बारो हाथ बाड़ी काठी हेला तू तथापि तू तथापि तू तथापि चेतिलु नाही रे आउ केते दिन करितान मान नाचुथिबु थेई केते दिन करिता न मान नाचुथिबु थेई अरे बारो हाथ बाड़ी विशा काठी हेला बारो हाथ बाड़ी विशा काठी हेला तथापि चेतिलु नाही रे आउ केते दिन सम्माननीय उपस्थित समस्त ज्ञानीगुणी वरण्य मंडली एवं प्रार्थना पाला मुकाबिला मंचरे मंचासीन होइथिबा समीक्षा आसन रे तय गुरुदेव को मोर भूमिष्ठ प्रणाम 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 एवं प्रार्थना चैनल रो समस्त कर्मकर्ता मानकु आज्ञा मोर साधुवाद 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 बेसाल भाई आज्ञा ये हला पाला मुकाबिला मंच मुकाबिला करबा को पड़ीबो आमो संगरे प्रतिनिधि भाव रे अछंती अछंती किए पिपिली अंचल रो हा हा पिपिली अंचल बड़ा भाई हा नारायण भाई नारायण नारायण भाई भाई गाउथिले कहिले सानो भाई आसीबो हा आसीबो आसीबो एमती टिकिए गाइबो गाइबो भाई ना हा गाइबा कोउठी कोउठी गाइबा तमे कोउठी बेसे बेसे पल्ला मुकाबिला मंच रे हा गाइबा पई हेले साधना दरकार ए साधना करो आगो भाव भक्ति भक्ति श्रद्धा विश्वास को नहीं भक्ति परिसर पाला कार्यक्रम ताला में बेसी रटा जीवानी आमो पाई प्रसंग रखा जाई प्रसंग अहंकारी त्रिपुरा असुर विश्वास भाई आज्ञा ए जो अहंकारी त्रिपुरा असुर जे ब्रह्मांकर बल रे बलिया रही ब्रह्मांकर आशीर्वाद रे बरदान पाई आज्ञा धरा कुसरा बोली विचार करू नहीं पूज्य पूजार व्यतिक्रम होउची कथाटा प्रसंग रही ये प्रभावती जेतेबेले पुआ गया असुर को कहिछि पुओ तो बापा हला त्रिपुरा असुर मो बापा त्रिपुरा तमे गाउछ हां कि भाव काई नाही नाही केमिति केमिति पुओ कहिला कोन कहिला बोला मां कोन हैछि मो बापा त्रिपुरा असुर ना हो मां से दिन कहिला कोन कहिला मां बोला बापा तो त्रिपुरा असुर भाई देखो केमिति भाव बापा तो त्रिपुरा असुर सिंघर जो देवता मैंने माया करी छलना करी तो बापा त्रिपुरा असुर कोटिए सिंघर बल जहां देह कपटता आचरण करी विनाश करी छंती तो बापा को
ସେଇଠି ପଣ୍ଡିତ ଜଣେ ପୁଅ ଯେତେବେଳେ ଶୁଣିଲା ମୋ ବାପାଙ୍କୁ ମାରିଛନ୍ତି ଦେବତାମାନେ, ଦେବତାମାନେ ପେଶାଳ ଭାଇ ନୟନରୁ ଧାର ଧାର ସୁଧାର ବହି ପଡ଼ିଲା। ବାପାର ମରଣ ଶୁଣି ପ୍ରଚଣ୍ଡ କ୍ରୋଧାନ୍ୱିତ ହେଲା ବୀର ଗୟାସୁର। ପେଶାଳ ଭାଇ କେବେ ହେଲେ ସେ ଦେବତା ମାନଙ୍କୁ ମୁଁ ଛାଡ଼ିବିନି। ତ୍ରିପୁରାସୁର ମୋ ବାପା ମା ବୁଝାଇଛି କହିଲା ପୁଅ ଶୁଣୁ, ମୋ ବାପାର ଟିକେ ଗୁଣାବଳୀ ଶୁଣୁ। ବ୍ରହ୍ମାଙ୍କର ପଣ୍ଡିତ ଆଶୀର୍ବାଦରେ ଯେତେବେଳେ ବଳବାନ ହେଇଛି ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛି, ବଡ ସାନ ମାନିନି, ଯେଉଁଠି ପୂଜ୍ୟ ପୂଜା ବ୍ୟତିକ୍ରମ ହୁଏ ସେଠି ସମାଜ ନଷ୍ଟ ହୁଏ, ସେଠି ସମାଜ ଧ୍ୱଂସ ହୁଏ। ଯେତେବେଳେ ଏତିକି କହିଦେଲେ ପଣ୍ଡିତେ ତ୍ରିପୁରାସୁର ବିଚାର କଲା, ମୁଁ ରାଜ୍ୟ ବିସ୍ତାର କଲି, ସ୍ୱର୍ଗମର୍ତ୍ତ୍ୟ ପାତାଳରେ ସବୁ ଷ୍ଟ୍ରିମର କାୟ ବିସ୍ତାର କରିସାରିବା ପରେ ମୁଁ ତ କେତେବେଳେ ପୂଜା ପାଇଲିନି, ପୂଜା ମୁଁ କେମିତି ପାଇବି? ପ୍ରସଙ୍ଗ ଏପଟ ସେପଟ ହେଲେ ମାର୍ଗ ଭୁଲ ହବ। ତମେ ଦେବସିଂହ ପରା ଗୁଡା କହିଲ, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ବିଚାର କରିବେ, ପାଲା ହେଲା ବିଦଗ୍ଧ କଳା ପାଣ୍ଡିତ୍ୟ କଳା। ଏଇ ନ୍ୟାୟରେ ତ୍ରିପୁରାସୁର ଚିନ୍ତା କଲା, ମୁଁ ଦେବତ୍ୱ ପ୍ରାପ୍ତି ହେବି, ଯଦି ଦେବତ୍ୱ ପ୍ରାପ୍ତି ହେବି ମତେ କିଏ ସେ ଦେବତ୍ୱ ପ୍ରାପ୍ତି କରିବ, କିଏ ସେ ବୁଝିବି? ମଙ୍ଗଳମୟ ଶିବଙ୍କ ନିକଟରେ ପ୍ରାର୍ଥନା କଲେ ସେ ମୋତେ ଆଶୀର୍ବାଦ କରିବେ, ମୁଁ ଦେବତ୍ୱ ପ୍ରାପ୍ତି ଲାଭ ପାଇବି। ଏବେ ଏକଥା ବିଚାରି ତ୍ରିପୁରାସୁର ଯେ ବେଗ କରିଲା ଗ ଚାଲିଲା ପଣ୍ଡିତେ ତ୍ରିପୁରାସୁର କୈଳାସଗିରି କନ୍ଦରରେ ମିଳିଲା, ଶିବଙ୍କୁ ପୂଜା କରି ତୋଷ କରି ପାଇବା ପାଇଁ ଦେବତ୍ୱ ଲାଭ। ପାଲା ସାହିତ୍ୟ ଶିବଙ୍କୁ କେମିତି ପୂଜା କଲେ ଶିବ ସନ୍ତୁଷ୍ଟ ହେବେ, ତୋଷ ହେବେ? ବିଶ୍ୱାଳ ଭାଇ କେମିତି ଶୋକ ମନେ ପଡ଼ିଯାଏ, କହିଲେ ବିନା ଭସ୍ମ ତ୍ରିପୁଣ୍ଡନ ବିନା ରୁଦ୍ରାକ୍ଷମାଳୟ ବିନା ମାଲୁର ପତ୍ର ଏବେ ବିଅର୍ଥ ଶମ୍ଭୁ ପୁଜ ବିନା ଭସ୍ମ ତ୍ରିପୁଣ୍ଡନ କପାଳରେ ଭସ୍ମ ଲେପନ ହୋଇଥିବା ଆବଶ୍ୟକ, ବିନା ମାଲୁର ପତ୍ରେଣ କିଛି ବେଲ ପତ୍ର ଥିବା ଆବଶ୍ୟକ, ବିଶ୍ୱାଳରେ ଗୋଳାରେ ରୁଦ୍ରାକ୍ଷ ବାଳ ସଭା ପାଇବା ଆବଶ୍ୟକ। ଯଦି ଏଭଳି ଉପଚାର ନାହିଁ ଶିବ ପୂଜାଟା ବ୍ୟର୍ଥ ହୋଇପଡ଼ିବ। ଆମର ଭାଇ ଗାଉଥିଲେ ଶିବଙ୍କୁ କେମିତି ଡାକିଲ, ଗାଇଲେ ରାବଣ କୃତ ଶିବ ତାଣ୍ଡବ, ତ୍ରିପୁରାସୁର ରାବଣ କୃତ ଶିବ ତାଣ୍ଡବ ଗାଇ ଭାଇ ଶିବଙ୍କୁ ତୋଷ କରିଥିଲା, ମାନସିକ କରିଥିଲା ମୁଁ ଦେବତ୍ୱ ଲାଭ କରିବି। ମାନସିକ ପୂଜା କଣ ଶୋକ ଶୋକ ଜାଣିନା, ଏବେ ରତ୍ନ କଳ୍ପିତ ମାନସ ହିମ ଜଳଇ ସ୍ନାନାଞ୍ଚ ଦିବ୍ୟ ବରଂ ନାନା ରତ୍ନ ବିଭୂଷିତ ମୃଗ ମଧା ମୃଦାଙ୍କିତ ଚନ୍ଦନ ଜାତି ଚମ୍ପକ ବିଲ ପତ୍ର ରଚିତ ପୁଷ୍ପଚଂ ଧୂପ ତଥା ଦୀପ ଦେବ ଦୟାନିଧେ ପଶୁପତେ ସବାଣୀ ଗୃହୀତ। ତମେ ମାନସ ମନ୍ତ୍ର ଗାଉନ, ରାବଣ କୃତ ଶିବ ତାଣ୍ଡବ ଗାଉଛ, ବଡ ଭାଇ ଶୁଣ ଶୁଣ ଶୁଣ, ପାଲା ସଂସ୍କୃତି ଯେତେବେଳେ ଏତିକି କହିଦେଲେ ପୂଜା କରିଦେଇଛି। ଓଡ଼ିଆ ଭାଗବତ କଣ କହିଲା, କଣ କହିଲା ଓଡ଼ିଆ ଭାଗବତ କହିଲା, ବିଶ୍ୱାସ ବିନା କର୍ମ ବିଶ୍ୱାସ ସଦା ପ୍ରଭୁଙ୍କ ପାଦ କଞ୍ଜରେ ଅର୍ପଣ କରି ଭକ୍ତିଚିତ ଭାବରେ ଯେତେବେଳେ ଡାକି ଯାଇଛି ଭଗବାନ ଆଶୁତୋଷ
ଅଳ୍ପକେ ସନ୍ତୁଷ୍ଟ ହେଲେ ଶିବ ଆବିର୍ଭାବ ହେଲେ ପ୍ରଭୁ ବୋଲେ ହେ ତ୍ରିପୁରା ପ୍ରଭୁ ତୁ କୁଆଡେ ଆସିଛୁ କୁଆଡେ ଆସିଛୁ ମୁଁ ଆସିଛି ପ୍ରଭୁ ମୋ ହାତ ଯୋଡି ମାଗିଲା କହିଲା ପ୍ରଭୁ ପ୍ରଭୁ ଶୁଣନ୍ତୁ ତ୍ରିକାଳଦଶୀ ସର୍ବଜ୍ଞାତା ମୁଁ କାହିଁକି ଆସିଛି ତୁ କଣ ଜାଣି ତମେ ତ ଜାଣିଛ ପ୍ରଭୁ ସବୁ କହିଲା କଣ ମାଗେ ମାଗୁଛୁ ମାଗିବି ତୋ ପୂଜାର ମୁଁ ପ୍ରୀତ ହେଇଛି ହାତ ଯୋଡି ମାଗିଲା ଦେବତୀ ଲୋଚନ ଘେନନ୍ତୁ ଜଣାଣ ଏବେ ଦିଅନ୍ତୁ ସର୍ବ ଦେବତୀ ଲୋଚନ ଘେନନ୍ତୁ ଜଣାଣ ଦିଅନ୍ତୁ ଆପଣଙ୍କ ନିକଟରେ ଯାହା ଆୟୁଧ ଅଛି ମୋତେ ଆନନ୍ଦରେ ତାହା ପ୍ରଦାନ କରନ୍ତୁ ବିଶ୍ୱାଳ ସଙ୍ଗେ ସଙ୍ଗେ ଭଗବାନ ଆଶୁତୋଷ ତ୍ରିପୁରାସୁର ଭକ୍ତିରେ ଭୋଳ ହୋଇ ଆଶୀର୍ବାଦର ହାତ ଦେଖିଦେଲେ ପ୍ରଭୁ ସମସ୍ତ ଆୟୁଧ ନେଇଗଲେ ତ୍ରିପୁରାସୁର ସମସ୍ତ ଆୟୁଧ ପାଇ ବୋଲେ ଆଉ କଣ ଅଛି ଆଉ ଭୟ ନାହିଁ ଶିବ ହେଲି ଦେବତ୍ୱ ପ୍ରାପ୍ତି ହେଲି ମୋତେ ନିଶ୍ଚିତ ପୂଜା ମିଳିବ କିନ୍ତୁ ଏ ଦେବତ୍ୱ ପ୍ରାପ୍ତି ସିନା ହେଲି ସମସ୍ତ ଆୟୁଧ ଆଣିଲି ଏ କଥା ସ୍ୱର୍ଗରେ ଦେବତା ମାନେ କେମିତି ଜାଣିବେ ହେ ମୋର ବରଣ୍ୟ ସନ୍ଥ ସମାଜ ସେଦିନ ସେଦିନ ସୁଧର୍ମା ସଭାରେ ସଭାଟିଏ ବସିଛି ସଭାୟୋଜନ ହେଇଛି ତେତିଶ ଦେବତା ବସିଛନ୍ତି ସେଦିନ ବାପା ହେଇଛି କଣ ଟିକେ ଶିବଙ୍କର ଆସିବା ବିଳମ୍ବ ହେଇଛି ଭୋଳାନାଥ ଶିବଙ୍କର ବିଳମ୍ବ ହୋଇଥିବାରୁ ସେ ଶିବଙ୍କର ଆସ୍ଥାନରେ ତ୍ରିପୁରାସୁର ଅଳଙ୍କୃତ ହୋଇଯାଇଛି ଇଏ ସୁଧର୍ମା ସଭାରେ ସଭାପତିତ୍ୱ କରୁଛନ୍ତି ବିଶ୍ୱ ଚିନ୍ତାମଣି ନାରାୟଣ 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 ଆମ ଭାଇଙ୍କ ନା ନାରାୟଣ ଭାଇ ସିଏ ଅଲଗା ତମେ ଅଲଗା ବିଶ୍ୱାଳ ଭାଇ ଅଲଗା ସଭାପତିତ୍ୱ କରୁଛନ୍ତି ଆଜି ଯେମିତି ସମୀକ୍ଷା ଆସନରେ ତୟ ଗୁରୁଦେବ ବିଚାରପତି ଭାବେ ସମୀକ୍ଷା କରୁଛନ୍ତି ସଭାପତି ନାରାୟଣ ଦେଖିଲେ ଏଇଟା ଦେବତା ମାନଙ୍କର ସଭା ଜଣେ ରାକ୍ଷସ କୌଣପ ସମ୍ରାଟ ତ୍ରିପୁରାସୁର ଦେବତା ମାନଙ୍କ ଆସନରେ ବସିଛି ତାହେଲେ ସବୁ ବ୍ୟର୍ଥ ହେଇଯିବ ଭୁଲ ହେଇଯିବ ଭଗବାନ ନାରାୟଣ ପହଞ୍ଚିଲେ କହିଲେ ତ୍ରିପୁରା ହେ ତ୍ରିପୁରା ଆରେ ଏଇଟା ଦେବତା ମାନଙ୍କର ସଭା ଦେଖିପାରୁଛ ଦେଖିପାରୁଛ ମୁଁ କିଏ ତମେ ଏଠି ବସିବା ମନା ମୁଁ ବସିବା ମନା ମତେ ଏତିକି କହିଦେଲା ପଣ୍ଡିତେ ସମୟ ନାହିଁ ସଙ୍ଗେ ସଙ୍ଗେ ତ୍ରିପୁରାସୁର ଯିଏ ହେଲା ଗର୍ବୀ ଅହଙ୍କାରୀ ବିଚାର କଲା ମନ ଭିତରେ କହିଲା ମୁଁ କଣ ଦେବତା ନୁହଁ ଦେବତା ମାନଙ୍କର ଆୟୁଧ ଯାହା ଶିବଙ୍କ ପାଖରେ ଆୟୁଧ ଯାହା ମୋ ପାଖରେ ଦେଖନ୍ତୁ ସମସ୍ତ ଆୟୁଧ ଯେତେବେଳେ ପ୍ରମାଣିତ କରିଦେଲା ଆଶ୍ଚର୍ଯ୍ୟ ହେଲେ ସତ୍ୟ ନାରାୟଣ ବୋଲେ ତ୍ରିପୁରା ସବୁ ଆୟୁଧ ସିନା ପାଇଲୁ ପ୍ରଭୁ ତୁ ଭାବୁଛୁ ତୁ ଶିବ ହେଇଯିବୁ କି ମୁଁ ଶିବ ଶିବ ତୁ ଶିବ ହେଇପାରିବୁନି ବିଶ୍ୱାଳ ଆଜ୍ଞା ଛାନ୍ଦ ଚମ୍ପୁକୁ ନେଇ ପାଲା ପାଲା ନାରାୟଣ ବୁଝେଇଲେ କହିଲେ ଶୁଣୁ ମୋ କଥା କେମିତି ବହି ବହି ଉଦ୍ଧବ ଚୌତିଶା ବୁଝେଇଲେ ବୋଲେ ଅତି ଯତ୍ନରେ ଗଧକୁ ମଣ୍ଡିଲେ ଆଜ୍ଞା ସେ କିଅ ଶୋଷରି
ସଙ୍ଗେ ସଙ୍ଗେ ଭଗବାନ ନାରାୟଣ ବୁଝିଲେ, ଯାହା ନିକଟରେ ଗର୍ବ ଅହଙ୍କାର ସିଏ କଣ ବୁଝିଲା? ନାଇଁ ନାଇଁ, ଭଗବାନ କହିଲେ ଏଇଟାକୁ ଯେତେ ବୁଝାଇଲେ ଇଏ ବୁଝିବନି, ନା ବୁଝିବନି, ଇଏ ହେଇନି କି ଇଏ ହବନି। ବିଶ୍ୱାଳ ଭାଇ ସଙ୍ଗେ ସଙ୍ଗେ କହିଲେ, ତୁ ଯଦି ନିଜକୁ ଶିବ ବୋଲି ସମ୍ବୋଧନ କରୁଛୁ ତାହେଲେ ପାର୍ବତୀଙ୍କ ବ୍ୟତିରେକ ଶିବ ସଭା କାବ୍ୟ ହ। ରାଧାନାଥ କହିଲେ କଣ କହିଲେ? କହିଲେ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ପାର୍ବତୀଙ୍କୁ ନେଇ ଆସିଲେ ତତେ ଆମେ ଶିବ ବୋଲି ପ୍ରମାଣିତ କରିପାରିବୁ। ଏ କଥା ଶୁଣି ପଣ୍ଡିତେ ଦ୍ୱିତୀୟ ବାର ତ୍ରିପୁରାସୁର ପହଞ୍ଚିଲା କୈଳାସଗିରି କନ୍ଦର ନିକଟରେ। ହେ ମୋର ଜ୍ଞାନୀ ମଣ୍ଡଳୀ, ବିଷୟ ଅହଙ୍କାରୀ ତ୍ରିପୁରାସୁର ଶିବଙ୍କୁ ପୁନଃ ପୂଜା କରି କହିଲା, ପ୍ରଭୁ ମୋତେ ସବୁ ଆୟୁଧ ଦେଲେ ମୁଁ ଶିବ ହେଇପାରିଲି। ଅପମାନ ପାଉଛି, ଅପମାନ। ଭଗବାନ ଶିବ ପଚାରିଲେ ଆଉ କଣ ଦରକାର? ମୋତେ ପାର୍ବତୀ, ପାର୍ବତୀ ଦରକାର। ଆପଣଙ୍କ ପାର୍ବତୀଙ୍କୁ ମୋତେ ଦେଲେ ମୁଁ ଦ୍ୱିତୀୟ ଶିବ ହେଇଛି। ଯେତିକି କହିଦେଲେ ଯେତେବେଳେ ତ୍ରିପୁରା ଆସୁର ଭଗବାନ ଶିବ କହିଲେ, ଶୁଣୁ, ଆରେ ମୁଁ ତୋର ବରଦାତା, ମୁଁ ତୋର ଗୁରୁ ଶ୍ରେଷ୍ଠ। ମୁଁ ଯଦି ତୋର ଗୁରୁ ହେଲି, ମୋ ପତ୍ନୀ ତୋର କଣ ଗୁରୁ? ଭାଗବତ କଣ କହିଲା? କହିଲା ଗୁରୁ ପତ୍ନୀକୁ ଯାଉ ହରେ କହିଲା, ଗୁରୁ କାମିନୀ ଜେହୁଳ ତେ ଧବଳ ହୁଏ ମୁଖ ହସ୍ତେ। ଶୁଣୁ, ସମୟକୁ ସମ୍ମାନ ଦବା। ବିଶ୍ୱାଳ ଭାଇ ଇଙ୍ଗିତ ଦେଲା, ସଙ୍ଗେ ସଙ୍ଗେ ବୁଝାଇଲେ। କହିଲେ ଗୁରୁ କାମିନୀ କି ହରଣ କଲେ କଣ ହବ ଜାଣୁ? କଣ ହବ? ସେଦିନ ମହିଷାସୁର କଣ କରିଥିଲା? ଦୁର୍ଗାଙ୍କ ଉପରେ ଲୋଲୁପ ଦୃଷ୍ଟି ରଖିଲା। ଅବସ୍ଥା କଣ ହେଲା ଜାଣିପାରୁ? ଶୁଣୁ, ଯେତିକି ଚିନ୍ତା କରେ ଦୁନିଆରେ ଜଣେ ବ୍ୟକ୍ତି ଅନ୍ୟକୁ ଧନ ରତ୍ନ ଟଙ୍କା ପଇସା ସବୁ ଦେଇପାରିବ, କିନ୍ତୁ କିନ୍ତୁ କେହି କା ପତ୍ନୀକୁ ଦେଇପାରିବେ ନାହିଁ। ଯେତିକି କହିଦେଲା ପରେ ତ୍ରିପୁରାସୁର କହିଲା, ଯଦି ତମ ପାର୍ବତୀକୁ ନ ଦେବ ତାହେଲେ ଆଜି କୈଳାସଗିରି କନ୍ଦରରୁ ତମେ ଆଉ ପଦାକୁ ଯାଇପାରିବନି, ପଦାକୁ ଯାଇପାରିବନି। ବସିଲା ପଣ୍ଡିତ ତ୍ରିପୁରାସୁର। ବାବା ଚିନ୍ତା କଲେ, ଶିବ ଆଉ ଉପାୟ ନାହିଁ, ଏବେ ନିଷ୍କ୍ରିୟ ହୋଇନ ପ୍ରଭୁ ସଦା ଶିବ ନାରାୟଣ କୁଡା ମଣ୍ଡଳୀ ପୀର ଦରବାରେ ପାଲା ଶୁଣୁଥିବେ। ଭଗବାନ ନିଷ୍କ୍ରିୟ ହେଲେ ଆୟୁଧ ନାହିଁ, ତ୍ରିପୁରାସୁର କବଳରୁ ଆଉ ରକ୍ଷା ନାହିଁ। ଡାକିଲେ ଭଗବାନ, କେମିତି ଡାକିଲେ? କେମିତି ଡାକିଲେ ଭଗବାନଙ୍କୁ ଦେଖିବା, କେମିତି ଛାନ୍ଦ ହୋଇ କହିଲେ, ଓ ଜଶୀଳ ଭୋଜ ଗଜ ଜୀବନ ଅର୍ପଣ କର ସନ୍ଥ ସମାଜ ସମୟ କମ। ଯେତେବେଳେ ଭଗବାନଙ୍କୁ ଡାକିଲେ, ଓଜଶୀଳ ଭୋଜ ଗଜ ଜୀବନ ଅର୍ପଣ କଲ କୃପଣ ନହି ଗଭୀର ଜଳେ କୁମ୍ଭୀର ଗଳ ଗ୍ରହଳେ କୁମ୍ଭୀର। ହେ ପ୍ରଭୁ, ଇଏ ତ୍ରିପୁରାସୁର କବଳରୁ ମୋତେ ଆଉ ରକ୍ଷା ନାହିଁ। ଭଗବାନ ଦେଖିଲେ ଶିବ ଅଡୁଆରେ ପଡିଗଲେ, ସଙ୍ଗେ ସଙ୍ଗେ ଭଗବାନ ପହଞ୍ଚିଲେ ଶିବଙ୍କ ଛାମୁରେ, ବସିଛି ତ୍ରିପୁରାସୁର ଭୁଜ ବିସ୍ତାର କରି। ଭଗବାନ ବୁଝାଇଲେ, ମଙ୍ଗଳମୟ ଶିବ ବୁଝାଇଲେ, ବୁଝାଇଲେ ଶରୀରରେ ଗର୍ବ ଅହଙ୍କାର ବାସ କରିଛି। କହିଲା, ନା ପାର୍ବତୀଙ୍କୁ ନ ଦେଲେ ମୁଁ ଛାଡ଼ିବିନି, ଛାଡ଼ିବିନି କେବେ ହେଲା ଶିବ ତମକୁ। ଯେତିକି ଯେତେବେଳେ କହିଦେଲେ ବିଶ୍ୱାଳ,
ଭଗବାନ ସେଇଠି ଗୋଟିଏ ଯୋଜନା ତିଆରି କଲେ। କଣ ଯୋଜନା ତିଆରି କଲେ? ତ୍ରିପୁରାସୁରକୁ ସେଦିନ ବର ଦେଇଥିଲେ। ବ୍ରହ୍ମଦେବ କହିଲେ ହେ ତ୍ରିପୁରାସୁର ପ୍ରଭୁ ତୋତେ ଅମର ବର ଦେଇପାରିବିନି। ଯେଉଁ ଦିନ ବିଶ୍ୱରେ ତିନି ଶକ୍ତି ଏକତ୍ର ହୋଇ ତୋ ଉପରେ ପ୍ରୟୋଗ ହବ ତୋର ସେଦିନ ମୃତ୍ୟୁ ହେବ। ଯେତିକି କହି ଭଗବାନ ଯୋଜନା କଲେ। କଣ ଯୋଜନା କଲେ? କବି କବି ଆଦି କବି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ କଣ କହିଲେ? କହିଲେ କ୍ଷଣି ଯଶ୍ୟ ରଥ ରଥାଙ୍ଗ ଯୁଗର ଚନ୍ଦାର କବି ମୋଦ ଦେବ କନକାତଳ ହରିର ଭୂତ ବାଣ ବିଧି ସାର ଦଳ ଦି ହୟ ସୁତି ଚବ ମୁର୍ବି ଭୁଜଙ୍ଗା ହୃଦୟ ସୁଖେ ନରମର ସମ୍ବେ ପରମ କ୍ଷଣି ଯଶ୍ୟ ରଥ ରଥାଙ୍ଗ ଯୁଗର କ୍ଷଣି କହିଲେ ପଣ୍ଡିତ ପୃଥିବୀ ପୃଥିବୀ ଭଳିଆ ଗୋଟିଏ ରଥ ହେଲା। ଯେଉଁଠି ପୃଥିବୀ ରଥ ହେଲା ସେ ପୃଥିବୀର ଦୁଇଟି ଚକ ଚନ୍ଦାରକ ବିମ୍ବଦ ଗୋଟିଏ ସୂର୍ଯ୍ୟ ଗୋଟିଏ ହେଲେ ଚନ୍ଦ୍ର ଯେତେ ମେରୁ ପର୍ବତ ଥିଲେ ଗୋଟିଏ କୁଦଣ୍ଡ କାଣ୍ଡ ହେଲା। ବିଶାଳ ଭାଇ ଇଏ ଭଳି ରଥଟିଏ ହେଲା ପୃଥିବୀ ସେ ରଥରେ ମଙ୍ଗଳମୟ ଶିବ ହେଲେ ରଥି ନିଜେ ସରବତାର ହେଲେ ଭଗବାନ ନାରାୟଣ ରେ। ଯେତେବେଳେ ସରବତାର ହେଲେ ଏଇ ସମୟରେ ମଙ୍ଗଳମୟ ଶିବ ରଥି ହୋଇ ଏବେ ତ୍ରିପୁରାସୁରକୁ ବିନାଶ କଲେ। ଏଇଠି ତାର ଗର୍ବ ଅହଙ୍କାର ସବୁ ପରିସମାପ୍ତ ହେଇଗଲା। ଗର୍ବୀ ଅହଙ୍କାରୀ ସେଦିନ ମା କହୁଥିଲା ପ୍ରଭାବତୀ କହିଲେ ବାପା ଏତେ ବଡ ଅଧିକାରୀ ଥିଲା ଦେବତା ମାନେ ଗର୍ବ ଅହଙ୍କାର ସକାଶ ତାକୁ ବିନାଶ କରି ଜ୍ଞାନୀ ମଣ୍ଡଳୀ ଏଇଠି ଆମର ବିଷୟବସ୍ତୁ ମୋ ପାଇଁ ଯେତିକି ଅନୁମତି ଥିଲା ତାହା ଆଜି ପରିସମାପ୍ତ ହେଇଛି। ବୋଲ ଦିନ ଜନ ସରଣ ସାଗର ଆନନ୍ଦ ସାଗର ଏ କୋଷର ହରି ବୋଲ ହୁଳ ଏ ବିଶ୍ୱର ଦୁଃଖ ଦୂର ଗାୟକ ଶ୍ରୀଯୁକ୍ତ ପ୍ରତାପ କୁମାର ପ୍ରଧାନ ମହୋଦୟ ବଢ଼ିଆ ପାଲା ବଢ଼ିଆ ଲାଗିଲା ପାଲା। ଗୋଟେ ଛୋଟିଆ ପ୍ରଶ୍ନ ଅଛି ଏ ବିଷୟ ଭିତ୍ତିକ ପ୍ରଶ୍ନ। ଆମର ଶିବଙ୍କ କଥା ଚାଲିଛି ଶିବ ଯେଉଁ ଧନୁଟି ଧରନ୍ତି ଏ ଧନୁଟିର ନାମ କ'ଣ? ଶିବ ଯେଉଁ ଧନୁଟିକୁ ଧରନ୍ତି ସେଟା ପିନାକ ଧନୁ। ଧନ୍ୟବାଦ ସଠିକ୍ ଉତ୍ତର। ଗାୟକ ପ୍ରତାପ ବାବୁ ଆପଣ ଯେଉଁ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି ଆମ ଦର୍ଶକମାନଙ୍କ ସାମ୍ନାରେ ଆଉ ବିଶେଷ ଭାବରେ ପ୍ରାର୍ଥନା ପାଲା ମହାମୁକାବିଲାରେ ଏ ବିଷୟବସ୍ତୁ ବାୟୁପୁରାଣ ଅନ୍ତର୍ଗତ କିନ୍ତୁ ଏହା ଭିତରେ ତ୍ରିପୁରାସୁର ସମ୍ପର୍କରେ ଯେଉଁ ପ୍ରସଙ୍ଗ ଅଛି ଏ ପ୍ରସଙ୍ଗ ଭିତରେ ବିଶେଷ ଭାବରେ ମହାଭାରତରେ ମଧ୍ୟ ପ୍ରସଙ୍ଗ ଅଛି। ଆପଣଙ୍କ ପାଲା ଖୁବ୍ ସୁନ୍ଦର ଆପଣଙ୍କର ବିଶେଷ ଭାବରେ ଆପଣଙ୍କ ଶିରିପାଳିଆ ଯେଭଳି ଉଦଣ୍ଡ ନୃତ୍ୟ କରୁଛନ୍ତି ସେ ଉଦଣ୍ଡ ନୃତ୍ୟ ଆମ ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଇଏ ପାଲାର ଗୋଟିଏ ଅଙ୍ଗ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଧାନ ବାବୁ ଅତି ସୁନ୍ଦର ପାଲା ଆପଣ ସାବ୍ୟସ୍ତ କରିଛନ୍ତି ଯେ ତ୍ରିପୁରାସୁର ଅହଙ୍କାରୀ ଆପଣ ସୁନ୍ଦର ଛନ୍ଦରେ ଗୀତ ବୋଲିଛନ୍ତି ଲାଳିତ୍ୟ କଣ୍ଠ ଲାଳିତ୍ୟ ସାଧନା ରହିଛି ତା ସହିତ ବାଦନ ସୁନ୍ଦର ହେଇଛି ଆଉ ସେ ବିଶ୍ୱାଳ ବାବୁ ଯିଏ ଅଛନ୍ତି ଶ୍ରୀପାଳିଆ ସେ ମଧ୍ୟ ତାଙ୍କର ଅଙ୍ଗଭଙ୍ଗୀ ଲାସ୍ୟ ବହୁତ ସୁନ୍ଦର ହେଇଛି। ଗୟାସୁର ଗୟାସୁର କଥାରେ ଆମେ ଅଛୁ ଗୟାସୁର କାହାଣୀ ଶୁଣିଲା ବାପାଙ୍କର ଏଇଆ ହେଇଛି ବର୍ତ୍ତମାନ ଗୟାସୁର କାହାକୁ ଆରାଧନା କରିବ ସିଏ ବିଷ୍ଣୁ ଭକ୍ତ ହେବ କି ଶିବ ଭକ୍ତ ହେବ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ ଆବାହନ କରୁଛୁ। ଆପଣ ନିଶ୍ଚିତ ଭାବରେ ବିଷ୍ଣୁ ଭକ୍ତ ରାକ୍ଷସ ବା ଗୟାସୁରର କଥା ପାଲା ପରିବେଷଣ କରିବେ ଆପଣ ରାଜି ଅଛନ୍ତି ତ? ତେଣୁ ଦର୍ଶକ ବନ୍ଧୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଦେଖିବା ପ୍ରାର୍ଥନା ପାଲା ମହାମୁକାବିଲାରେ ବିଷ୍ଣୁ ଭକ୍ତ ରାକ୍ଷସ ବା ଗୟାସୁରର କଥା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।